ঢেঙ্ানা কট্টাবণি ওপিটি সিএল গ্রিড্রে ভয়াবহ অগ্নিকাণ্ড ঘটিছে নি লিভাইবের দশটি অগ্নিশম গাড়ি নিয়োজিত হয়েছে সর্ট সর্কিট্রুঁ লাগি প্রাথমিক তদন্ত জণা পড়ছে অগ্নিকাণ্ডের প্রায় চৌদ কোটি টঙ্কা ট্রান্সফর্মরটি সম্পূর্ণ পোড়াইছে ট্রান্সফর্মর পাখে বার হাজার লিটর ডিজেল লা যে আয়ত্ত করা হয়ে পড়েছিল ঘটনা পরে বরমপাল তালচে হিন্দো ମେରୁମୁଣ୍ଡଳୀ ଗୁଣ୍ଡିଚାପଡ଼ା ଢେଙ୍କାନାଳ ସବୁଠି ବିଦ୍ୟୁତ୍ ସରବରାହ ବନ୍ଦ ରହିଛି କୋକେନ ସହ ଗିରଫ ହୋଇଥିବା ଯୁବ ବିଜେପି ନେତ୍ରୀ ପାମେଲା ଗୋସ୍ୱାମୀଙ୍କୁ କୋଲକାତାର ଏନ୍ଡିପିଏସ୍ କୋର୍ଟ ଆସନ୍ତା ପଚିଶ ପର୍ଯ୍ୟନ୍ତ ପୋଲିସ ହେଫାଜତକୁ ପଠାଇ ଦେଇଛନ୍ତି କୋକେନ ସହ ଗତକାଲି ପାମେଲାଙ୍କୁ ଗିରଫ କରାଯାଇଥିଲା ଆଜି କୋର୍ଟରୁ ତାଙ୍କୁ ଅଣାଯାଉଥିବା ବେଳେ ସେ ପୁରା ଘଟଣାର ସିଆଇଡି ତଦନ୍ତ ପାଇଁ ଦାବି କରିଥିଲେ ତାଙ୍କ ବିରୋଧରେ ସାଙ୍ଘାତିକ ଷଡ଼ଯନ୍ତ୍ର ହୋଇଥିବା ମଧ୍ୟ ସେ ଅଭିଯୋଗ କରିଥିଲେ ଏପରିକି ବିଜେପି ସାଂସଦ ରାକେଶ ସିଂ ତାଙ୍କ ଲୋକ ଲଗାଇ ତାଙ୍କୁ ଫସାଇ ଦେଇଥିବା ପାମେଲା କହିଛନ୍ତି ଦୀର୍ଘ ଷୋହଳ ଘଣ୍ଟା ପରେ ଭାରତ ଏବଂ ଚୀନ୍ ମଧ୍ୟରେ ଶେଷ ହୋଇଛି ଦଶମ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ବୈଠକ ଏଲ୍ଏସିର ଗୋଗୋରା ହ୍ୱାଇଟ୍ସ୍ ହଟ୍ ସ୍ପ୍ରିଙ୍ଗ୍ ଏବଂ ଡେସ୍ପାଙ୍ଗ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ନେଇ ଭାରତ ଚୀନ୍ ଉପରେ ଚାପ ପକାଇଛି ବୈଠକରେ ଭାରତ ଓ ଚୀନ୍ ବ୍ୟାଙ୍ଗଙ୍ଗ୍ ହ୍ରଦାର ଉତ୍ତର ଏବଂ ଦକ୍ଷିଣ ପ୍ରାନ୍ତରୁ ସୈନ୍ୟ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସାମରିକ ଉପକରଣ ହଟାଇବା ଅଭିଯାନ ଜୋରୋରେ ଚଳାଇଥିବା କହିଛନ୍ତି ଏହି ଆଲୋଚନାରେ ଭାରତୀୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ୍ ପିଜିକେ ମେନନ୍ ଓ ଚୀନ୍ ପକ୍ଷରୁ ମେଜର ଜେନେରାଲ୍ ଲିଓ ଲିନ୍ ନେତୃତ୍ୱ ନେଇଥିଲେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନାର ଦ୍ୱିତୀୟ ଲହର ପରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସଜାଗ ସ୍କୁଲରେ କଡ଼ାକଡ଼ି ଭାବେ ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏହା ଉପରେ ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅନ୍ୟ ରାଜ୍ୟରେ ଲକ୍ଡାଉନ୍ ପୁଣିଥରେ ଫେରିବାରୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ଓଡ଼ିଶାରେ ଏପର୍ଯ୍ୟନ୍ତ ସେଭଳି ସ୍ଥିତି ଆସିନି ଭୁବନେଶ୍ୱରରେ ନିୟମ କଡ଼ାକଡ଼ି ଭାବେ ପାଳନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି କରୋନାକୁ ଆମେ ସଫଳତାର ସହ ମୁକାବିଲା କରିଛେ ଏବଂ ଆଗକୁ ବି କରିବା ଲୋକେ ସଚେତନ ଓ ସତର୍କ ରହିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି